ତରକାରୀ ବେଶୀ ଲୁଣିଆ ହେଇଯାଇଛି କି? ତରକାରୀ ବେଶୀ ପୋଡ଼ିଯାଇଛି କି? ତରକାରୀରେ ବେଶୀ ଲଙ୍କାଗୁଣ୍ଡ ପଡ଼ିଯାଇଛି କି? ତେବେ କରନ୍ତୁ ଏହି ଟ୍ରିକ୍। କହିଦିଅନ୍ତୁ ରୋଷେଇ ଘରର ଏହି ଗୁମର କଥା। ତାପରେ ଦେଖନ୍ତୁ କମାଲ, ଶାଶୁ କିଣିଦେବେ ସୁନା କଙ୍କଣ। ହଁ ଆଜ୍ଞା, ଆଜିର ଫ୍ୟାକ୍ଟ ହିଁ ଏମିତି କିଛି, ଯାହା ଆପଣଙ୍କ ରୋଷେଇ ଘରର ନଲେଜ ବଢ଼ାଇବା ସହିତ ଦୈନନ୍ଦିନ ରୋଷେଇର କାର୍ଯ୍ୟକୁ ସହଜ ଏବଂ ସରଳ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ୟାକ୍ଟ ନମ୍ବର 1, ରୋଷେଇ ଘର ସବୁଦିନ ସମାନ ନଥାଏ। ଦିନେ ଦିନେ ତ ବଢ଼ିଆ, ଆଉ ଦିନେ ନଡ଼ିଆ। ବେଳେବେଳେ ତରକାରୀ ହେଇଯାଏ ଲୁଣିଆ। ତେବେ ବ୍ୟସ୍ତ ହେବାର କିଛି ନାହିଁ, ଆପଣାନ୍ତୁ ଏହି ଟ୍ରିକ୍। ଯଦି କେବେ ତରକାରୀରେ ଅଧିକ ଲୁଣ ପଡ଼ିବା ଯୋଗୁଁ ତାହା ଲୁଣିଆ ହୋଇଯାଇଛି, ତେବେ ସେଥିରେ ଦଳା ଅଟା ବା କିଛି ଚକଟା ଯାଇଥିବା ଅଟାକୁ ଛୋଟ ଛୋଟ ଗୁଳା କରି ତରକାରୀରେ ପକାଇ ଦିଅନ୍ତୁ। ତରକାରୀ ସ୍ୱାଦ ଠିକ୍ ହୋଇଯିବ। ଫ୍ୟାକ୍ଟ ନମ୍ବର 2, ଯଦି ଘରେ ଚିନି ଡବାରେ ପିମ୍ପୁଡ଼ି ବେଢ଼ି ଯାଉଛନ୍ତି, ତେବେ ଚିନି ଡବାରେ କିଛି ଲବଙ୍ଗ ପକାଇ ଦିଅନ୍ତୁ। ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ଫ୍ୟାକ୍ଟ ନମ୍ବର 3, ମାଛ କାଟିବା ପରେ କିମ୍ବା ପିଆଜ କାଟିବା ପରେ ଯଦି ମାଛ କିମ୍ବା ପିଆଜ ଗନ୍ଧ ହାତରୁ ଛାଡ଼ୁନି, ତେବେ ଫାଳେ ଲେମ୍ବୁ ଏବଂ କିଛି ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ। ଦେଖିବେ, ସବୁ ଗନ୍ଧ ପଳେଇବ। ଫ୍ୟାକ୍ଟ ନମ୍ବର 4, ତରକାରୀ ଅଧିକ ରାଗ ହୋଇଯାଇଥିଲେ ସେଥିରେ କିଛି କ୍ଷୀର ସର ପକାଇ ଦିଅନ୍ତୁ। ଦେଖିବେ, ତରକାରୀର ରାଗ କମିଯିବ। ଫ୍ୟାକ୍ଟ ନମ୍ବର 5, ଦହି ବସେଇଲା ବେଳେ କ୍ଷୀରରେ କଞ୍ଚା ନଡ଼ିଆର ଗୋଟେ ଖଣ୍ଡ ପକାଇ ଦିଅନ୍ତୁ। ଦହି ବହୁତ ଦିନ ଧରି ଫ୍ରେଶ୍ ରହିବ। ଫ୍ୟାକ୍ଟ ନମ୍ବର 6, ପୁରୀ ବେଲି ସାରିବା ପରେ ତାହାକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ତାପରେ ଫ୍ରିଜରୁ କାଢ଼ି ଫ୍ରାଏ କରନ୍ତୁ। ଏମିତି କଲେ ପୁରୀ ଅଧିକ ତେଲ ଟାଣିବ ନାହିଁ। ଫ୍ୟାକ୍ଟ ନମ୍ବର 7, ତରକାରୀ ଯଦି ଟିକେ ପୋଡ଼ିଯାଇଛି, ତେବେ ସେଥିରେ 2 ଚାମଚ ଦହି ମିଶାଇ ଦିଅନ୍ତୁ। ତରକାରୀର ସ୍ୱାଦ ପୋଡ଼ା ଲାଗିବନି। ଫ୍ୟାକ୍ଟ ନମ୍ବର 8, ଲେମ୍ବୁ ଫ୍ରିଜରେ ରଖିଲେ ପ୍ରାୟତଃ ତାହା କଳା ପଡ଼ିଯାଏ। ସେଥିରୁ ବଞ୍ଚିବା ପାଇଁ ଲେମ୍ବୁ ଉପରେ ନଡ଼ିଆ ତେଲ ଲଗାଇ ଦିଅନ୍ତୁ। ତାପରେ ଫ୍ରିଜରେ ରଖନ୍ତୁ। ଦେଖିବେ, ଲେମ୍ବୁ ଆଉ କଳା ପଡ଼ିବ ନାହିଁ। ଫ୍ୟାକ୍ଟ ନମ୍ବର 9, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ତାହା ନଷ୍ଟ ହେବନି। ଫ୍ୟାକ୍ଟ ନମ୍ବର 10, ସେଉ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। ଫ୍ୟାକ୍ଟ ନମ୍ବର 11, ପାଚିଲା କଦଳୀକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ କଦଳୀର ଡେମ୍ଫି ଉପରକୁ କରି ଟାଙ୍ଗିକି ରଖନ୍ତୁ। କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ଫ୍ୟାକ୍ଟ ନମ୍ବର 12, ମାଛକୁ ଗୋଟେ ଦିନରୁ ଅଧିକ ଦିନ ଫ୍ରେଶ୍ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଏବଂ ଭିନେଗାର ଗୋଳାଇ ଫ୍ରିଜରେ ରଖିଦିଅନ୍ତୁ। ମାଛ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଫ୍ୟାକ୍ଟ ନମ୍ବର 13, ପନିରକୁ ନରମ କରିବାକୁ ଚାହୁଁଥିଲେ ପନିରକୁ ଛାଣିବା ପୂର୍ବରୁ ତାହାକୁ ଗରମ ପାଣିରେ ଅଳ୍ପ ସମୟ ପକାଇ ରଖନ୍ତୁ। ତାପରେ ଛାଣନ୍ତୁ, ପନିର ନରମ ରହିବ। ଫ୍ୟାକ୍ଟ ନମ୍ବର 14, ଗାଜର, ଗ୍ରୀନ୍ ମଟର ଏବଂ ବିଟ୍ ପରି ପରିବା ରାନ୍ଧିବା ବେଳେ ତାହାର ପ୍ରାକୃତିକ ରଙ୍ଗ ଏବଂ ପ୍ରାକୃତିକ ସୁଗନ୍ଧକୁ ବଜାୟ ରଖିବାକୁ ଚାହୁଁଥିଲେ ସେଥିରେ 1 ଚାମଚ ଚିନି ପକାଇ ଦିଅନ୍ତୁ। ଏହାର ରଙ୍ଗ ଏବଂ ସୁଗନ୍ଧ ସ୍ୱାଦକୁ ଚମତ୍କାର କରିଦେବ। ଫ୍ୟାକ୍ଟ ନମ୍ବର 15, ଯଦି ପ୍ରେସର କୁକରରେ ଡାଲି କରିବା ସମୟରେ ତାର ଘୋଡ଼ଣୀ ଚାରିପଟୁ ବାରମ୍ବାର ପାଣି ବାହାରୁଥାଏ, ତାହେଲେ କୁକର ଭିତରେ ଗୋଟିଏ ଛୋଟ ଗିନା ରଖିଦିଅନ୍ତୁ। ଦେଖିବେ, ଆଉ ପାଣି ବାହାରିବ ନାହିଁ। ଫ୍ୟାକ୍ଟ ନମ୍ବର 16, ଯଦି ରୋଷେଇ ଘରେ ପିମ୍ପୁଡ଼ି ଏବଂ ଅସରପା ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ଚାରିଆଡ଼େ ହଳଦୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ, ପିମ୍ପୁଡ଼ି ଅସରପା ପଳେଇଯିବେ। ଫ୍ୟାକ୍ଟ ନମ୍ବର 17, ଗୁଡ଼ର ପାଗ ବନେଇବା ପୂର୍ବରୁ କଡ଼େଇରେ ଅଳ୍ପ ଘିଅ ଏବଂ ତେଲ ଲଗାଇ ଦିଅନ୍ତୁ। କଡ଼େଇରେ ଗୁଡ଼ ଆଉ ଲାଖିବ ନାହିଁ। ଫ୍ୟାକ୍ଟ ନମ୍ବର 18, ଆମ୍ବ ଆଚାରକୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ତାକୁ ମଝିରେ ମଝିରେ ଖରାରେ ଶୁଖାନ୍ତୁ। ଶୁଖିଲା ପାତ୍ରରେ ହିଁ ଆଚାର ରଖନ୍ତୁ। ଖାଇବା ସମୟରେ ତାକୁ କେବଳ ଶୁଖିଲା ଚାମଚରେ ହିଁ କାଢ଼ନ୍ତୁ। ବାରମ୍ବାର ହାତ ଭର୍ତ୍ତି କରନ୍ତୁ ନାହିଁ। ତେବେ ଯାଇ ଆଚାରକୁ ଆପଣ ବର୍ଷ ବର୍ଷ ଧରି ସୁରକ୍ଷିତ ରଖିପାରିବେ। ଫ୍ୟାକ୍ଟ ନମ୍ବର 19, ଫ୍ରିଜ୍ରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଟେ ଛୋଟ ପାତ୍ରରେ କିଛି ବେକିଂ ସୋଡ଼ା ଭରି ତାହାକୁ ଫ୍ରିଜରେ ରଖି ଖୋଲା ଛାଡ଼ି ଦିଅନ୍ତୁ। ତା ପରଦିନ ଦେଖନ୍ତୁ, ବେକିଂ ସୋଡ଼ା ଫ୍ରିଜର ସବୁ ଦୁର୍ଗନ୍ଧକୁ ଶୋଷି ନେଇଥିବ। ଫ୍ୟାକ୍ଟ ନମ୍ବର 20 ବିଷୟରେ ଜାଣିବା ପୂର୍ବରୁ ଏହିଭଳି ନୂଆ ନୂଆ ତଥ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 20, ଫଳ କିମ୍ବା ପରିବାକୁ କିଛି ସମୟ କାଟିକି ରଖିଦେଲେ ତାହା କଳା ପଡ଼ିଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣ ସେଥିରେ ଲୁଣ ପାଣିରେ କିଛି ଲେମ୍ବୁ ରସ ମିଶାଇ ଛିଞ୍ଚି ଦିଅନ୍ତୁ, ତାହା କଳା ପଡ଼ିବ ନାହିଁ।